1990 ମସିହାର କେଉଁ ଏକ ଅପରାହ୍ନରେ 10-12 ବର୍ଷର ପିଲାଟିଏ ଆସି ତା ମାଆକୁ କହିଲା, ମା ତୁମର ଏକ ଶାଢ଼ୀ ଦିଅ। ମା କହିଲେ, କ'ଣ କରିବୁ? ପିଲାଟି ଉତ୍ତର ଦେଲା, ଶାଢ଼ୀଟି ଦେଇ ଫେରିବାଲା ପାଖରୁ ପ୍ଲାଷ୍ଟିକ୍ ଟ୍ରେନ୍ଟିଏ ଆଣିବି। ମା ତାଙ୍କର ଏକ ପୁରୁଣା ଶାଢ଼ୀ ଦେଲେ। କିଛି ସମୟ ପରେ ପିଲାଟି ଶାଢ଼ୀ ସହିତ ଫେରି ଆସିବାରୁ ମା ପଚାରିଲେ, ଆରେ ଫେରି ଆସିଲୁ, ଫେରିବାଲା କ'ଣ ଟ୍ରେନ୍ ଦେଲାନି? ଆଉ ପିଲାଟି କହିଲା, ମା ତୁମର ଏ ଶାଢ଼ୀରେ କେତେଥର ମୁହଁ ପୋଛିଛି, ଦେବା ପୂର୍ବରୁ ଭାବିଲି ଆଉ ଥରେ ମୁହଁ ପୋଛିଦେବି। ପୋଛିଲା ବେଳେ ଖାଲି ତୁମର ବାସ୍ନା ଆସିଲା, ଦେଇପାରିଲିନି। ଲାଗିଲା ମୁଁ ଯେମିତି ମୋ ମାଆକୁ ଦେଇଦେଉଛି ଛାର ଏ ପ୍ଲାଷ୍ଟିକ୍ ଟ୍ରେନ୍ ପାଇଁ।